ପ୍ରସାଦ ପଟେଲ ଦେଖନ୍ତୁ, ସେ ଯେତେବେଳେ ମ୍ୟୁଜିକ୍ କରନ୍ତି ଯେକୌଣସି ସିନେମା ସେ ଗୀତ କରିଛନ୍ତି, ସେ ଗୀତର ମ୍ୟୁଜିକାଲ ହିଟ୍ ହେଇଛି। ଏବଂ ଆଜିକା ଡେଟ୍ରେ ଯଦି ହୀରା ମହାନ୍ତି ହୁଅନ୍ତୁ, କୁମାର ବାପି ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ତପୁ ମିଶ୍ର ହୁଅନ୍ତୁ, ସୁଭାଶିଷ ମହାକୁଡ଼, ଏ ଯେଉଁ ସିଙ୍ଗର ମାନେ ଆଜି ଓଡ଼ିଆ ସିଙ୍ଗର, ସେ ଯେଉଁ ଟାଇମ୍ରେ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର ବମ୍ବେ ସିଙ୍ଗର ମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେଇ ଟାଇମ୍ରେ ସ୍ୱରୂପ ନାୟକ ଏଇଭଳି ସିଙ୍ଗର ମାନଙ୍କୁ ସୃଷ୍ଟି କରିଥିଲେ ଏବଂ ଓଡ଼ିଆ ସିଙ୍ଗର ମାନଙ୍କୁ ଏଷ୍ଟାବ୍ଲିଶ କରିବା ତାଙ୍କର ପ୍ରତ୍ୟେକ ହାତ। ଏବଂ ତାଙ୍କଠାରୁ ମୁଁ ଇନ୍ସପାୟାର ହେଇକିରି ମୁଁ ଯେତେବେଳେ ଯେତିକି ଓଡ଼ିଆ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି କହିବି, ନିଶ୍ଚିତ ସେଇଟା ସ୍ୱରୂପ ନାୟକଙ୍କ ଅବଦାନ। କାରଣ ମୁଁ ଯେତିକି ନିଜେ ଚିନ୍ତା କରିଥିଲି, ଯଦି ସ୍ୱରୂପ ନାୟକ ଓଡ଼ିଆ ସିଙ୍ଗର ମାନଙ୍କୁ ଏତେ ଏଷ୍ଟାବ୍ଲିଶ କରିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ମୁଁ କାହିଁକି ନ କରିବି? ତେଣୁ ସ୍ୱରୂପ ଜଣେ ମାନେ ଓଡ଼ିଆ ପ୍ରୀତି, ଓଡ଼ିଆ ସଙ୍ଗୀତ ହଉ, ଓଡ଼ିଆ ସିନେମା ହଉ, ଓଡ଼ିଆ ଶିଳ୍ପ ପାଇଁ ତାଙ୍କର ଗୋଟେ ଅବଦାନ ଥିଲା। ଏବଂ ଯେତିକି ଯେଉଁ ଅବଦାନଟା ସାରା ଜୀବନ ପାଇଁ ତାଙ୍କୁ ଅମର କରି ରଖିବ, ଆମ ପାଖରେ ନୁହଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ, ପ୍ରତ୍ୟେକ କଳାକାରଙ୍କ ପାଖରେ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ନିଶ୍ଚିତ ସ୍ୱରୂପଟା ଅମର ହେଇକି ରହିବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣାଇବେ। ଆମ ସହିତ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଜଣେଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। କିନ୍ତୁ ଆଜିର ଏ ଦୁଃଖଦାୟକ ଖବର ଆସି ପହଞ୍ଚୁଛି, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ଥ୍ରୋଟ୍ କ୍ୟାନ୍ସର ହୋଇଥିଲା, ଯେଉଁଥିପାଇଁକି ସେ ହସ୍ପିଟାଲରେ ଚିକିତ୍ସିତ ଥିଲେ ବା ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି ଏବଂ ତାଙ୍କର ଏହି ପରଲୋକ ସାରା ଅଲିଉଡ୍ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।